जय जय सुर आहे जय अंशुधर श्रीपाद पंकजे दीन शरण तुम्भर जय जय दीन बंधु जय प्रभाकर दीनमणि दीननाथ पादे नमस्कार आदित्य तेज भावे न रहिब स्थिति प्रलयर कर्ता तुम्भे आहे अहपति तुम्भ नामावली जपी कृष्ण पुत्र सांब शरीर रोग मुक्त करी हेले दंभ जय सप्ताश्व विवशत जय रविदश भास्वत मित्र जगत रटुछि अवश्य जय ब्रह्म दिवाकर जय विभाकर जय रवि सत कुंभ शरण तुम्भर जय भानु भास्कर हे जय अहस्कर चरण जुगले तम कोटि नमस्कार नमई दिवमणि पादे नमई तरणी दया कर तरु दीन भव तरंगिणी सर्वग्रह मानकर तुम्भे ग्रहपति जय हंस सहस्रांशु जयति सांपति उष्म रश्मि प्रदान रे जय उष्म रश्मि जपिथिले बाण भट्ट तुम्भ पादे नमी जय विवर्तन कही रसी विकर्तन करुथांती गोटी गोटी चिंती तुम्भ नाम दया करिथिले तांकु तुम्भे आहे अर्क उधरी धरिल तांकु नग मिले नर्क प्रचंड प्रतापी आहे जय मारतंड श्रीकमल पाद तले रखुअछि मुंड रखबा मार अटे तुम्भर विचार जय हे मिहिर नाश ज्ञान तिमिर ज्ञानहीन ध्यानहीन भक्ति विहीन पूजा अर्चना कर्मादि सबु अटे न्यून न जाणई पूजा विधि आहे तेजस्कर प्रकाश मूर्ति विकसी उठी हृदय मोर जय लोकपाल आहे जय लोक चक्षु दया करी दान कर दिव्य ज्ञान चक्षु तुम्भे रुद्र नारायण स्वरूप विरंची दया करी कृपा जल शिरे दिय सिंची तुम्भ पाद पद्मे मोहि पशुछि शरण कुज्ञान हरि सुज्ञान करन्तु प्रदान साक्षी रहिब तुम्भरी नामर महिमा सत नमस्कार करे रखन्तु मणिमा नामावली नामामृत जे जन पढ़िब सदा काले ता शरीर निरोग रहिब जगत जनकु दिय आशीष भंडार निवेदन करे दिन पूजिण पयर धन जन गोप लक्ष्मी चतुर्वर्ग फल प्रदान करिबा हेउ नमे जे केवल अपुत्रिक पुत्र पाऊ तुम्भ नाम जपी पतित चांडारे सर्वे लभिबे मुक्ति नमई जे बारंबार तुम्भ पाद तले दुख दारिद्रता किछि न रहु सयळे
श्रीपाद पंकजे तब कोटि नमस्कार। दया कर प्रभु जेने जने हेबे पार। दया कर प्रभु जेने जने हेबे पार। दया कर प्रभु जेने जने हेबे पार। शाम्ब दशमी व्रत कथा। रक्ताम्बुजासनम शेष गुणैक सिन्धु भानु समस्त जगतामधिपं भजाम। पद्मद्वय भयवरान्धतं कराब्जे माणिक्यमौळिमरुणं त्रिनेत्रम्। नमो नमो हे प्रभु दिवाकर। नमो नमो हे प्रभु प्रभाकर। नमो नमो हे छाया देवी कर। नमो नमो हे जमंक पियर। नमो नमो ग्रहंक ईश्वर। नमो नमो हे पापतमहर। नमो नमो त्रितापक्षयकारी। नमो नमो हे गगन विहारी। नमो नमो हे जमुना जनक। जणाण मोर एतिकी मात्रक। शाम्ब दशमीर विधान जाहा लेखिबी बोली मु भाविछि ताहा। सुदया करिण सहाय हुओ कंठे बसिण पद कहि दिय। निर्विघ्ने व्रत हेउ समापत एतिकी मात्र मोहर विनीत। पुराणे वर्णित होइछि जाहा संक्षिप्त भावरे लेखिबी ताहा। द्वापर जुगरे पुरुषोत्तम मथुरापुरे हेले जन्म। कंस बंदी घरे हेले प्रसव तांको नेई न गला वसुदेव। गोपरे नंद मंदिरे छाड़िला पालटई कन्या को जे घेनी आसिला। ताको पीटी मारिला कंसासुर नंद धीरे रहिले श्रीधर। भूपते कृष्ण सेठारे बढ़िले पूतना सकटादी को नासिले। गोपाल बालकंक संगे जाई वृंदावन रे चराइले गाई। नाना खेला लीला सेठारे कले बंसी बजाई गोपींकी मोहिले। राधा वृंदादी सखी को मेलाई रास क्रीड़ा करिले भावग्राही। बका धेनुका सुर को बधिले इंद्र विवादे मंदर तोड़िले। अजगर मारी अग्नि नासिले कालिंदीरे काली दर्प दलिले। गोपते गोपे कले बहु लीला ताहा जानिले उग्रसेन बला। कपटे कृष्ण को मारिबा पाई बहु चेष्टा कला मथुरा साई। धनु पूजा यात्रा एक भी आई राम कृष्ण को नेला से ठकाई। बहु दुष्ट दल बल घेनिण राम कृष्ण को कले आक्रमण। अक्लेशे कृष्ण ताहांकु नासिले भय देखाई कंस को बधिले। कुब्जादि को करिण उद्धार कृष्ण रहिले से मथुरापुर। कंसासुर ससुर जरासंध से आसी कृष्ण तुले कला द्वंद। जरा संगे कृष्ण युद्धरे हारी मथुरा छाड़ी पलाइले डरी। समुद्र मध्यरे द्वारकापुर निर्माण कले प्रभु चक्रधर। शपथ वंश जादवंकु नेले निरापदे द्वारकारे रहिले। यत्ने से पुर को कले निर्माण अलकापुर नहिब समान। अष्टरत्ने निर्मित सबु घर त्रिपुरे सार होइला से पुर। रामकृष्ण तहि सुखे रहिले बहु आधिपत्य विस्तार कले। 18 वंश जादवंकु नेले से पुरे समस्त को रखाइले। अष्टपाट वंशी को विभा हेले बहु पुत्र नाती उत्पन्न हेले। दुष्ट मानंकु करिले दलन संथ मानंकु करिले पालन। अभाव काहार नाही से पुरे समस्ते चलती अति सुखरे। सरबे अटंती कुबेर सम समस्तंक सुता अति उत्तम। काहारी घरे नाही रोग क्लेश सबु समय समस्ते हरस। दान पुण्य दया धर्म रे पूर्ण अटई से ही द्वारका भुवन। काहारी काठारे नाही अहंता समस्ते एकु एक बलवंता। दुखी भोकी अतिथि अभ्यागत सेवारे केही नुहंती निशत। सबुरी घरे इष्ट देव पूजा पर उपकारे समस्ते तेजा।
परस्पर स्नेह सौहार्द्यपूर्ण अटई सेहि द्वारका भुवन कृष्णଙ୍କ प्रियतमा जम्बुवती शाम्ब कुमरता गर्भ उत्पत्ति सुन्दरपणे समनुहे काम वीरपणरे अटे सर्वोत्तम बुद्धि विद्यारे बृहस्पति सम ज्ञाने ध्याने अटे अति उत्तम सहिबा गुणे अटे वसुमती धैर्य सौंदर्य जे प्रसिद्ध अति माने मान गोविंदरु अधिक दानिन्द्रपणरे अटई सिद्धिपूर्ण अल्प विद्यारे से अति निपुण ताकू भल पाती नारायण दिने कृष्ण कहिले आरे सांब द्वार जगी थाओ होइन दम्भ जाऊअछि मोहि अंतपुरकु जे आसिले न छाड़िबु काहाकु सांब बोइला जान्तु आपण जगी रहिली मोए मोर पण जे आसिब ताकु रोकी रखिबी छाड़िले श्री चरणे द्रोही हेबी आपणे आसिबा पर्यन्ते मोहि एही ठारे निश्चय थिबी रही जेबे मु एथिरे त्रुटि करिबी तेबे समुचित दंड भोगिबी एमंत प्रतिज्ञा करियो पार द्वार आवरी रहिला कुमर अंतपुरकु गले पीतवास जम्बुवतीपुरे हेले प्रवेश देखि जम्बुवती हरस हेले प्रणामी पाछोटी नेले पल्यंके श्रीकृष्ण विजय हेले हरसे बहुत कथा से हेले कृष्ण कहिले आगो प्रियवती श्रृंगारे मो मन बळिछि अति शुणी जम्बुवती सम्मत कले प्रेमाळ परे मन बळाइले चाटु कथा कुहा कुही होइले तांबूल पुंजाई रते मातिले 16 लिंगन 32 चुंबन 64 बंदे कले क्रीडामान रतिर से दुहे दुहिंक सम वृद्धि हेले रतिरस संग्राम शेष होइला ए प्रथम छांद कहे तारेश्वर चौधुरी वैद्य द्वितीय छांद शुण हे सुधीरे सांब जगी रहिथिला दुआरे दैव दुर्जग अछई जाहा केओ बा अन्यथा करिब ताहा जाक पाळे जाहा लेखिछि बिहि अवश्य ताहा भोगिबटी सेहि कपाळ लेखा करिबाकु आन सामर्थ्य काहार नाहिटी जान सर्वे अटंती दैव अधीन ताठारु बळियान नाही आन भल लेखिथिले भल होइब मंद लेखिथिले मंद भोगिब केते कहंती करिण बढेई बही लेखाकु मु देबी एड़ाई दूर करिबार विधाता लेखा 14 भुवने नाही तो देखा पूर्व कर्म फल दैव गार सबु बलरु से बलटी सार सांबकु दैव बल ग्रासिला अकस्माते दुर्जग पहुँचिला सांब जगी रहिछि दुआरे दुर्वासा ऋषि मिलिले सेठारे सांब ऋषिंकी देखि प्रणमिले शुभ आशीष मुनि पचारिले ऋषि पूछिले कृष्ण काहीं छंती सांब बोइले अंतपुरे छंती ऋषि बोइले पथ छाड़ मते आसीछि कृष्ण दर्शन अथे सांब बोइले आहे ऋषि बर आसीबा जाए से अपेक्षा कर जाइछंती पिता आदेश देई काहारी को पथ छाड़िब नाही ऋषि बोइले आंभे तांक भक्त आंभ पाई सर्वदा पथ मुक्त बाहारे भितरे थांतु जही आंभे दर्शन करिबु जाई आंभ को तो मना नाही तांकर अजथा काहेकि रोकुछु द्वार सांब बोइले आहे ऋषिश पितांक वाक्य पाळिबी अवश्य प्रतिज्ञा करी मु रहिछि एथ काहाकु हेले न छाड़िबी पथ मो संगे आउ करना कटाळ जनक आसीबा जाए संभाळ कथा न माने कहुछ बळाई बळी पूर्वक देवी घउड़ाई शुणी ऋषि क्रोधे गले प्रज्वली देह दिशिला तप्त तंभा भଳି चक्र प्राय नयनकु बुलाई उठिले ऋषि अधर कंपाई लोम टांकुरी हेला ठिया ठिया नासारु बहिला प्रखर बा
ବୋଇଲେ ଆରେ ପାଷାଣ୍ଡ ଜ୍ଞାନ, ଜାଣି ଶୁଣି ତୁ ଦେଲୁ ଅପମାନ। ଯେବେ ହୋଇ ନଥାନ୍ତୁ କୃଷ୍ଣ ସୁତ, ଜାଳି ଦେଇଥାନ୍ତି ତୋର ଗାତ୍ର। ତିନି ପୁରେ ମୋତେ ସର୍ବେ ଡରନ୍ତି, ସାପେ ଭସ୍ମ କରିପାରେ ପୃଥି। ଅପମାନ ହେତୁ ତୁ ଟୋକା ଛାର, ଭସ୍ମ କରିବି ଏ ଦ୍ୱାରକାପୁର। ମୋକକୁ କେହି ନିସ୍ତାର ନୋହିବେ, ସମସ୍ତେ ପୋଡ଼ି ହୋଇଣ ମରିବେ। ଭୟେ ଶାମ୍ବ ଦଣ୍ଡାୟମାନ ହେଲା, କରପତ୍ର ଯୋଡ଼ି ପ୍ରାର୍ଥନା କଲା। ବୋଇଲା ଭୋମୁନି ତେଜନ୍ତୁ ରୋଷ, ଅଜ୍ଞାନେ ମୁଁ ହିଁ କରିଅଛି ଦୋଷ। ମୋ ଦୋଷ କ୍ଷମା କର ଋଷିବର, ଏତିକି ମାତ୍ର ବିନତି ମୋହର। ଆପଣ ଏଠାରେ ଥାଆନ୍ତୁ ରହି, ପିତାଙ୍କ ପାଶକୁ ଯାଉଛି ମୁହିଁ। ତାଙ୍କଠୁ ଆଦେଶ ଘେନି ଆସିବି, ଆପଣଙ୍କୁ ନେଇ ଦେଖା କରିବି। ଶୁଣିଣ ମୁନି ସନମତ କଲେ, ଅପେକ୍ଷା କରିଣ ତହିଁ ରହିଲେ। ଶାମ୍ବ ଅନ୍ତପୁରେ ହେଲେ ପ୍ରବେଶ, ଦ୍ୱିତୀୟ ଛାନ୍ଦ ଏ ହୋଇଲା ଶେଷ। ଶ୍ରୀକୃଷ୍ଣଙ୍କ ପାଦ ପଦ୍ମକୁ ଧ୍ୟାଇ, ତାରେଶ୍ୱର ଚୌଧୁରୀ କହଇ। ତୃତୀୟ ଛାନ୍ଦ ଦିବ୍ୟ ରସ ଶୁଣ ଏଥୁ ଅନ୍ତରେ, ଶ୍ୟାମ ଚଳିଲେ ଅତି ତରତରେ। ମାତା ପିତା ରତେ ମାତି ଅଛନ୍ତି, ଶାମ୍ବ ତହିଁ ପହଞ୍ଚିଲେ ଝଟତି। ପିତା ବୋଲି ଯହୁଁ ଡାକି ସେ ଦେଲେ, ସମ୍ବୋଧନ ଶୁଣି କୃଷ୍ଣ ଚାହିଁଲେ। ଶାମ୍ବ କୁମରକୁ ଦେଖିଣ ପାଶ, ବଡ଼ ଲଜ୍ଜିତ ହେଲେ ପୀତବାସ। କ୍ରୀଡ଼ା ତ୍ୟାଗ କରିଣ ଭଗବାନ, ତରତରେ ସମ୍ଭାଳିଲେ ବସନ। ଦେଖି ସତର ଉଠି ଜମ୍ବୁବତୀ, ସାଉଁଟି ଶାଢ଼ୀ ପିନ୍ଧିଲେ ଝଟତି। ଲଜ୍ଜାରେ ସେ ବେନି ବଦନପତି, ବୋଇଲେ ତୁ କିବା ଆସିଲୁ ଏଥି। ଗୁଣବନ୍ତ ହୋଇ ଅଜ୍ଞାନ ହେଲୁ, ଆମ୍ଭଙ୍କୁ ଏଡ଼େ ବଡ଼ ଲଜ୍ଜା ଦେଲୁ। ଶ୍ରୀକୃଷ୍ଣ କ୍ରୋଧେ ହୋଇ ଜର ଜର, ଶାମ୍ବଙ୍କୁ କଲେ ବହୁତ ଧିକ୍କାର। ବୋଇଲେ ତୁ ଏଡ଼େ ନିର୍ଲଜ ହେଲୁ, ମାତା ପିତାଙ୍କର ରତି ଦେଖିଲୁ। ତୁ ହି ଅଟୁ ଯେଟେ କୁଳ କଳଙ୍କା, ଏଡ଼େ କର୍ମ କଲୁ ନ କଲୁ ଶଙ୍କା। ରେକୁଳାଙ୍ଗାର ମୂଢ଼ପଣ କଲୁ, କାଳ କାଳକୁ ଏ କଥା ରଖିଲୁ। ଜ୍ଞାନବନ୍ତ ହୋଇ ହେଲୁ ଅଜ୍ଞାନ, ଏବେ ତୁ ମୋହର ଶାପକୁ ଘେନ। ତୋର ଦେହରେ ହେଉ କୁଷ୍ଠ ରୋଗ, କୁକର୍ମ ଅର୍ଜିଲୁ ତା ଫଳ ଭୋଗ। ଅଭିଶାପ ପାଇ ଶାମ୍ବ କୁମର, ଭୟ କରି ଓଭା ହେଲା ଯୋଡ଼ି କର। ବୋଇଲେ ଭୋ ପିତା ନୁହ କୁପିତ, ଶୁଣ ମୋ ଆସିବା କାରଣ ଏଥ। ଦୁଆର ଜଗି ନଥିଲି ମୁଁ ଭଲେ, ଦୁର୍ବାସା ଋଷି ଆସିଣ ମିଳିଲେ। ତାଙ୍କୁ ଦେଖି ମୁଁ ମାନ୍ୟ ଧର୍ମ କଲି, ସୁଖାସନ ଦେଇଣ ବସାଇଲି। ସେ ପୁଛିଲେ ପ୍ରଭୁ କାହିଁ ଅଛନ୍ତି, ମୁଁ ବୋଇଲି ଭିତରେ ପୂରେଛନ୍ତି। ସେ ବୋଇଲେ ପଥ ଛାଡ଼ ମୁଁ ଯିବି, ମୁଁ କହିଲି ଅଛି ପିତାଙ୍କ ମନା। ତୁମ୍ଭଙ୍କୁ ମୁଁ ପଥ ଛାଡ଼ି ପାରେନା, ସେ ବୋଇଲେ ଆମ୍ଭଙ୍କୁ ମନା ନାହିଁ। ଦ୍ୱାର ଖୋଲି ଦେ ନିଶ୍ଚେ ଯିବି ନାହିଁ। ବହୁତ କଟାଳ କଲେ ମୋ ସଙ୍ଗେ, ତଡ଼ି ଦେବାକୁ ମୁଁ କହିଲି ରାଗେ। ତହୁଁ ସେ ଋଷି ହେଲେ କୋପଭର, ବୋଇଲେ ପୋଡ଼ିବି ଦ୍ୱାରକାପୁର। ବିନୟେ ତାଙ୍କୁ କହିଲି ବହୁତ, ତେବେ ତ ମହର୍ଷି ନହେଲେ ଶାନ୍ତ। ପୁଣି କହିଲି ବହୁତ ପ୍ରକାରେ, ଆପଣ ଥାଆନ୍ତୁ ଏଇ ଦୁଆରେ। ଯାଉଛି ମୁହିଁ ଭିତରପୁରକୁ, ପିତାଙ୍କୁ ଜଣାଇ ନେବି ତୁମ୍ଭଙ୍କୁ। ତହୁଁ ସେ ଋଷି କଲେ ସନମତି, ଦୁଆର ପଥରେ ବସିଅଛନ୍ତି। ଆସିଲି ମୁଁ ତାହା ଜଣାଇବାକୁ, ଭୋ ପିତା କ୍ଷମା କର ମୋ ଦୋଷକୁ। ଶୁଣିଣ ଗୋବିନ୍ଦ ସନ୍ତୋଷ ହେଲେ, କେଡ଼େ ଘଟଣା ଘଟିଲା ଭାବିଲେ। ନ ବୁଝିଣ ମୁହିଁ ହୋଇଲି କୋପ, ବୃଥାରେ ଦେଲି ଏଡ଼େ ଅଭିଶାପ। ଯାହା ଯୋଗ ଥିଲା ହୋଇଗଲା ତା, ଭାବିଲେ ଆଉ ନ ଫେରିବ କଥା। ତହୁଁ ଗୋବିନ୍ଦ ଆଗଭର ହେଲେ, ତାଙ୍କ ପଛେ ଜମ୍ବୁବତୀ ଚାହିଁଲେ। ତାଙ୍କ ପଛେ ଶାମ୍ବ ଧୀରେ ଗମିଲେ, ଦ୍ୱାର ସମୀପରେ ପ୍ରବେଶ ହେଲେ। ତୃତୀୟ ଛାନ୍ଦ ଏ ହୋଇଲା ଶେଷ, ଲେଖେ ତାରେଶ୍ୱର ଧାଇ ଶିରୀଷ। ଚତୁର୍ଥ ଛାନ୍ଦ ଏଥୁ ଅନ୍ତେ ହେଲା ଯାହା ଚରିତ, ଶୁଣ ସୁଜନ ହୋଇ ଶୁଦ୍ଧ ଚିତ।
କୃଷ୍ଣ ଜମ୍ବୁବତୀକୁ ଦେଖି ଋଷି ଜୟ ଜୟ କରି ନହେଲେ ଖୁସି। ବୋଇଲେ ଧନ୍ୟ ହେଲା ମୋ ଜୀବନ, ଶ୍ରୀ ଶ୍ରୀପତିଙ୍କି ମୁଁ ଦେବି ଦର୍ଶନ। କୋଟି ଜନ୍ମର ପାପ ହେଲା କ୍ଷୟ, ସମ୍ମୁଖେ ଉଭାସିରି ଦେବରାୟ। ଏତେ କହି ପାଏ ପଡ଼ି ଶୋଇଲେ, ଚରଣ ଧୂଳି ମସ୍ତକେ ବୋଳିଲେ। କୃଷ୍ଣ ଋଷିଙ୍କ ସମ୍ଭାଷଣ କଲେ, ଶାମ୍ବକୁ ଦୁର୍ବାସା ଅନାଇ ଦେଲେ। ଦେଖିଲେ ଘାରିଛି ଗଳିତ କୁଷ୍ଠ, ଶାମ୍ବ ବୀର ହେଉଛି ଛଟପଟ। ଠିଆ ହୋଇଛି ହୋଇଣ ମୌନ, ଅଙ୍ଗ ବିଭଙ୍ଗ ଦିଶେ କ୍ଷତମାନ। ହସ୍ତପଦ ଛିଡ଼ି କୁରୂପ ଦିଶେ, କୁଜରକତ ବହୁଛି ବିଶେଷେ। ଦେଖିଣ ଋଷି ହୋଇଲେ ଚକିତ, ଭାବିଲେ ଏହି ଘଟଣା କିମ୍ଭୂତ। କନ୍ଦର୍ପ ତୁଲ୍ୟ ହୋଇଥିଲା ରୂପ, ଦଣ୍ଡକେ କେହ୍ନେ ହୋଇଲା ବିରୂପ। ଶାମ୍ବକୁ ଚାହିଁ ପୁଛିଲେ ଦୁର୍ବାସା, କିଏ ସେ ତତେ ଦେଲା ଏ ଦୁର୍ଦ୍ଦଶା। କିଛି ନ କହି ଶାମ୍ବ ମୁଖପୋତି, ଦେଖି ବିକଳ ହେଲେ ଜମ୍ବୁବତୀ। ଦେଖି କୃଷ୍ଣ ଧିକ୍କାରିଲେ ନିଜକୁ, ବୋଇଲେ ମୁଁ ଅର୍ଜିଲି ଏ କର୍ମକୁ। ଦେଖୁ ଦେଖୁ ମୁଁ ହୋଇଗଲି କ୍ରୋଧ, ଆଖି ଥାଉଁ ଥାଉଁ ହୋଇଲି ଅନ୍ଧ। ପୁତ୍ର ଠାରୁ ନ ବୁଝିଲି ଘଟଣା, କାମ ବିହଳେ ହୋଇଗଲି ବଣା। ହଠାତେ କୋପ ହୋଇଦେଲି ସାପ, ତେଣୁ ମୋ କୁମର ହେଲା ବିରୂପ। ବୁଦ୍ଧି ବିବେକ ହେଲା ମୋର ଶୂନ୍ୟ, କଥାରେ ମୁଁ ହେଲି ଅଜ୍ଞାନ। ପିତା ହୋଇଣ ମୁଁ କୁକର୍ମ କଲି, ପୁତ୍ରକୁ କୁଷ୍ଠ ରୋଗେ ସଢ଼ାଇଲି। ଧିକ ଧିକ ପ୍ରଭୁ ପଣଟି ମୋର, ହିତ ଅହିତ ନ କଲି ବିଚାର। ଏପରି କହି କୋହ କୋହ ହୋଇ, ମୁଖପୋତି ବସିଲେ ଭାବଗ୍ରାହୀ। ଜମ୍ବୁବତୀ କଲେ ବହୁତ ଶୋକ, ବୋଇଲେ ମୋ ଜୀବନ ଧିକ ଧିକ। ପୋଡ଼ି ଯାଉ ମୋର ସୁନ୍ଦର ଅଙ୍ଗ, ପୋଡ଼ି ଯାଉ ମୋର ସୁଖ ସୁହାଗ। ମୋହ ଯୋଗୁ ଏ ଦୁର୍ଦ୍ଦଶା ଘଟିଲା, ପୁତ୍ର ଦେହେ କୁଷ୍ଠ ରୋଗ ଘଟିଲା। ଏ କୋଇର ବଳା ଅଟୁ ତୁମର, କେଣେ ଗଲା ତୋର ରୂପ ସୁନ୍ଦର। ଫୁଟି ଯାଉ ନାହିଁ ମୋର ନୟନ, ଦେଖୁଛି ଯାହା ତୋ ରୂପ ବର୍ଣ୍ଣନ। ହେ ପ୍ରାଣେଶ୍ୱର ବିଚାର ନ କଲ, ପିତା ହୋଇ ପୁତ୍ରକୁ ଶାପ ଦେଲ। ଆପଣ ହୋଇ ଜଗତର ନାଥ, ବିଚାର କଲ ନାହିଁ ତ ଯଥାର୍ଥ। ଆପଣଙ୍କୁ କରି ଅନୁକରଣ, ଏହା ସିନା ଶିଖିବେ ଜଗତ ଜନ। ହେ ଋଷି ବର କର ସୁଦୟାକୁ, ଭଲ କରି ଦିଅ ମୋ କୁମରକୁ। ଶ୍ରୀହରି ବୋଇଲେ ଆହେ ଦୁର୍ବାସା, ଦୂର କର ମୋହ ପୁତ୍ରର ଦଶା। ମୋର ଶାପରେ ସେ ହୋଇଲା କୁଷ୍ଟି, ଉପାୟ କରି ହରତା ଅରିଷ୍ଟି। ଋଷି ବୋଇଲେ କେଡ଼େ କର୍ମ କଲ, ଅନ୍ତର୍ଯ୍ୟାମୀ ହୋଇଣ ନ ଜାଣିଲ। ଯେବେ ଚାହୁଁଛ ହେବାକୁ ଆରୋଗ୍ୟ, ଚନ୍ଦ୍ରଭାଗାକୁ ତାକୁ ପଠା ବେଗ। ସେହି ଅଟଇ ପୁଣ୍ୟ ଅର୍କ କ୍ଷେତ୍ର, ସେଠାରେ ସୂର୍ଯ୍ୟଙ୍କୁ ପୂଜିଲେ ପୁତ୍ର। ନିଶ୍ଚୟ ସୂର୍ଯ୍ୟ ଦେବେ ସୁପ୍ରସନ୍ନ, ରୋଗରୁ ମୁକ୍ତ ହୋଇବ ନନ୍ଦନ। କୃଷ୍ଣ ଜମ୍ବୁବତୀ ଶୁଣି ଏ ମନ୍ତ, ଋଷିଙ୍କି ପ୍ରଶଂସି ହେଲେ ଉଷତ। ଶାମ୍ବକୁ ଚାହିଁ ବୋଇଲେ ଦୁର୍ବାସା, ମୋର ଯୋଗୁ ତୋର ହେଲା ଏ ଦଶା। ଅର୍କ କ୍ଷେତ୍ରକୁ ଯାଅ ବୀର ବର, ସେଠାରେ ସୂର୍ଯ୍ୟ ଆରାଧନା କର। ନିଶ୍ଚୟ ଆରୋଗ୍ୟ ଥେବ ତୋ ବ୍ୟାଧି, ଏକଥା ପୂର୍ବରୁ ରହିଅଛି ସିଦ୍ଧି। ଶାମ୍ବ ବୋଇଲା ହେ ମୁନିବର, ନ ଜାଣେ ସେ କ୍ଷେତ୍ର କେଉଁ ଦିଗର। ସେ ପୁଣ୍ୟ ତୀର୍ଥ ମାହାତ୍ମ୍ୟ କିପରି, ବୁଝାଇ କହ ମତେ ତପଚାରି। ଦୁର୍ବାସା ବୋଇଲେ ଶୁଣ କୁମର, ପୂର୍ବେ ଅର୍କ ନାମେ ଥିଲା ଅସୁର। ସେ ଦୈତ୍ୟ ଅଟେ ମହାବଳିୟାର, ବାହୁବଳେ ଜିଣିଲା ତିନି ପୁର। ସ୍ୱର୍ଗରେ ପଶି କଲା ଲୁଟପାଟ, ଦେବତା ମାନଙ୍କୁ ଦେଲା ସେ କଷ୍ଟ। ଦେବତାଙ୍କୁ ଜିଣି ଘଉଡ଼ି ଦେଲା, ବଳେ ସ୍ୱର୍ଗପୁର ମାଡ଼ି ବସିଲା। ଦେବତାଏ ବହୁ କଷ୍ଟ ଭୋଗିଲେ, ଭୟରେ କେତେ ଜଣ ଲୁଚି ରହିଲେ। ସର୍ବଦେବତା ଏକ ମେଳ ହେଲେ, କ୍ଷୀର ସିନ୍ଧୁ ତଟକୁ ଚଳିଗଲେ। ବିଷ୍ଣୁଙ୍କୁ ଧ୍ୟାଇ ଦୁଃଖ ଜଣାଇଲେ, ଜାଣି ନାରାୟଣ ଆସି ମିଳିଲେ। ବିଷ୍ଣୁ ବୋଇଲେ ଆହେ ଦେବଗଣେ, ମତେ ସୁମରୁଅଛ କି କାରଣେ। ଦେବେ କହିଲେ ଆହେ ନାରାୟଣ,
ଆମ୍ଭମାନଙ୍କର ଦୁଃଖକୁ ଶୁଣ। ଅର୍କ ନାମରେ ଏକ ଦୈତ୍ୟ ବୀର, ଆମ୍ଭଙ୍କୁ ସେ କଷ୍ଟ ଦେଲା ଅପାର। ସ୍ୱର୍ଗରେ ପଶି ଆମ୍ଭଙ୍କୁ ଜିଣିଲା, ବଳେ ସ୍ୱର୍ଗପୁର ମାଡ଼ି ବସିଲା। ତାର ଭୟେ ସର୍ବେ ପଳାଇ ଯାଇ, ଲୁଚି ରହିଛୁ କେହି ସାହା ନାହିଁ। ଅର୍କ ଦୈତ୍ୟକୁ କରିଣ ସଂହାର, ଏ ଦୁଃଖ କଷ୍ଟରୁ ଆମ୍ଭଙ୍କୁ ତାର। ହରି ବୋଇଲେ ଶୁଣ ସର୍ବସୁର, ବ୍ରହ୍ମା ବରେ ସେ ଦୈତ୍ୟ ବଳିୟାର। ସର୍ବଦେବ ସୂର୍ଯ୍ୟଙ୍କ ପାଶେ ଯାଅ, ତୁମ୍ଭର ଦୁଃଖ ଦୁର୍ଦ୍ଦଶା ଜଣାଅ। ତାଙ୍କ ହସ୍ତରେ ମରିବ ସେ ଦୈତ୍ୟ, ଦୂର ହୋଇବ ତୁମ୍ଭର ଦୁରିତ। ହେମନ୍ତ ଶୁଣି ଦେବଗଣ ଗଲେ, ସୂର୍ଯ୍ୟଦେବଙ୍କୁ ଦୁଃଖ ଜଣାଇଲେ। ଶୁଣି ଦିନମଣି ଆସିଲେ ଘରେ, ସମର କଲେ ଦୈତ୍ୟର ସଙ୍ଗରେ। 7 ଦିନ 7 ରାତି ସମର, ଲାଗିଗଲା କମ୍ପିଗଲା 3 ପୁର। କୌଣସି ମତେ ନ ମଲା ଅସୁର, ବିଶ୍ୱମୂର୍ତ୍ତି ଧରିଲେ ଦିନକର। ମାଡ଼ି ବସିଲେ ସେ ଅର୍କ ଦୈତ୍ୟକୁ, ମଲା ସେ ଦୈତ୍ୟ ହୋଇ ଟାକୁ ଟାକୁ। ଦେଖି ନ ଦେବେ ଜଏ ଛଏ କଲେ, ସୂର୍ଯ୍ୟଙ୍କ ପରେ ପୁଷ୍ପ ବୃଷ୍ଟି କଲେ। ସେ ସ୍ଥାନର ନାମ ହୋଇଲା ଅର୍କ କ୍ଷେତ୍ର, କୋଣାର୍କ ବୋଲିଣ ହେଲା ବିଖ୍ୟାତ। ଜମ୍ବୁଦ୍ୱୀପ ପୂର୍ବ ଦିଗରେ ଜାଣ, ଲବଣ ଜଳ ନିଧିର ତଟେଣ। ଅର୍କ କ୍ଷେତ୍ରଟି ଅଟଇ ପ୍ରମାଣ, ସୂର୍ଯ୍ୟ ପୂଜାର ସେ ପୀଢ଼ଟି ଜାଣ। ସେଠାରେ କଲେ ସୂର୍ଯ୍ୟ ଆରାଧନା, ନାଶ ହୁଏ ରୋଗ କଷ୍ଟ ଯାତନା। ଦୁଃଖ ଦାରିଦ୍ର୍ୟତା ଦୂର ହୁଅଇ, ସକଳ ସୁଖ ସମ୍ପଦ ମିଳଇ। ଶୁଣି ଶାମ୍ବ ବୀର ସନ୍ତୋଷ ହେଲା, ସେଠାକୁ ଯିବାକୁ ସମ୍ମତି କଲା। ମାତା ପିତାଙ୍କୁ ମାଗିଲା ମେଲାଣି, କୃଷ୍ଣ ଜମ୍ବୁବତୀ ହରଷ ଶୁଣି। ବୋଇଲେ ଯାଅ ପୁତ୍ରମଣି, ସର୍ବ ଶୁଭ କରନ୍ତୁ ନୀଳମଣି। ମନବାଞ୍ଛା ତୋରେ ହେଉ ପୂରଣ, କଷ୍ଟ ଫେଡ଼ନ୍ତୁ ସୂର୍ଯ୍ୟ ନାରାୟଣ। ବୋଇଲେ ହେ ସୂର୍ଯ୍ୟ ସୁଦୟା କର, ମୋର ପୁତ୍ର କୁଷ୍ଠ ରୋଗକୁ ହର। ଆମ୍ଭେ କରିବୁ ତୁମ୍ଭ ପୂଜା ବ୍ରତ, ସୁଦୟା କର ଛାୟା ଦେବୀ କାନ୍ତ। ଏ ମନ୍ତ୍ର କହିଣ ମେଲାଣି ଦେଲେ, ଦୁର୍ବାସାଙ୍କର ସଙ୍ଗେ ଶାମ୍ବ ଗଲେ। ଅର୍କ କ୍ଷେତ୍ରରେ ହୋଇଣ ପ୍ରବେଶ, ଦିବ୍ୟ ସ୍ଥାନ ଦେଖି କୁମର ତୋଷ। ଦୁର୍ବାସା ବୋଇଲେ ଶୁଣରେ ଶାମ୍ବ, ସୂର୍ଯ୍ୟ ସାଧନ ପାଠ ଏହି କ୍ରମ। ଏ ଅଟେ ଅତି ପୁଣ୍ୟ କ୍ଷେତ୍ର ଧାମ, ସାଧି ପାରିଲେ ପୂର୍ଣ୍ଣ ହେବ କାମ। ଏତେ କହି ସୂର୍ଯ୍ୟ ତାରକା ମନ୍ତ୍ର, ଶିଖାଇ ଦୁର୍ବାସା କହିଲେ ତତ୍ତ୍ୱ। ପଦ୍ମାସନେ ଏକ ଧ୍ୟାନେ ବସିବୁ, ଦୃଢ଼ ମନେ ଏକ ମନ୍ତ୍ର ଜପିବୁ। ତେବେ ସୂର୍ଯ୍ୟଙ୍କୁ ଦର୍ଶନ ପାଇବୁ, କୁଷ୍ଠ ରୋଗରୁ ମୁକ୍ତି ଲଭିବୁ। ଏମନ୍ତ କହିଣ ଦୁର୍ବାସା ମୁନି, ଆଶ୍ରମକୁ ଚଳିଗଲେ ତକ୍ଷଣି। ଋଷି ବାକ୍ୟକୁ ଶାମ୍ବ ଦୃଢ଼ କଲା, ନିଶ୍ଚଳେ ପଦ୍ମାସନରେ ବସିଲା। ତେଜ୍ୟା କରିଦେଲା ନିଦ୍ରା ଆହାର, ଜପିଲା ସୂର୍ଯ୍ୟ ତାରକ ମନ୍ତର। ଚତୁର୍ଥ ଛାନ୍ଦ ଏ ହୋଇଲା ଶେଷ, ତାରେଶ୍ୱର ଚୌଧୁରୀ ଧ୍ୟାଏ ହଂସ। ପଞ୍ଚମ ଛାନ୍ଦ। ଏଥୁ ଅନନ୍ତରେ ଶୁଣ ସାଧବ, ସୂର୍ଯ୍ୟଦେବଙ୍କୁ ସ୍ତୁତି କରେ ଶାମ୍ବ। ଜୟ ଜୟ ହେ ପ୍ରଭାକର, ଜୟ ଜୟ ହେ ଛାୟା ଦେବୀ ବର। ଜୟ ଜୟ ଯମ ଯମୁନା ତାତ, ଜୟ ଜୟ ସର୍ବଗ୍ରହଙ୍କ ନାଥ। ଜୟ ଜୟ ଅର୍କ ନିଧନକାରୀ, ଜୟ ଜୟ ହେ ଗଗନ ବିହାରୀ। ଜୟ ଜୟ ଅନ୍ଧକାର ନାଶନ, ଜୟ ଜୟ ପାପ ତାପ ମୋଚନ। ଜୟ ଜୟ ହେ ଧର୍ମ ନିରଞ୍ଜନ, ସୁଦୟା କରିଣ ଦିଅ ଦର୍ଶନ। ମୁହିଁ ପାତକୀ ଅଟେ ଅତିହୀନ,
ଏକ କ୍ଷଣ ମୋର କର ମୋଚନ। ମାତା ପିତାରେ ହୋଇ ଅପରାଧୀ, ଘଟିଛି ମୋତେ ମହାକୁଷ୍ଠ ବ୍ୟାଧି। ଏ ଦୋଷକୁ କରିବାକୁ ଖଣ୍ଡନ, ଆପଣଙ୍କ ବିନେ ନାହିଁ କେହାନ। ତ୍ରିତାପହରଣକାରୀ ଆପଣ, ଦର୍ଶନ ଦେଇ କର ପରିତ୍ରାଣ। ଏପରି ବହୁତ ଜଣାଣ କଲେ, ସୂର୍ଯ୍ୟଦେବ ସୁପ୍ରସନ୍ନ ହୋଇଲେ। ଆହାର ନିଦ୍ରାକୁ କଲେ ତ୍ୟକ୍ତ, ପଦ୍ମାସନେ ବସି ଜପିଲେ ମନ୍ତ୍ର। ଏପରି ତପ କଲେ ବହୁଦିନ, କମ୍ପିଲା ସୂର୍ଯ୍ୟଦେବଙ୍କ ଆସନ। ଆସିଲେ ଅଂଶୁମାଳୀ ସିନ୍ଧୁ ତୀରେ, ଉଭା ହୋଇଲେ ଶାମ୍ବ ସମ୍ମୁଖରେ। ବୋଇଲେ ଶାମ୍ବ ହେଲି ସୁପ୍ରସନ୍ନ, କହ ତୋର ଦୁଃଖ କାହିଁରେ ମନ। ତୋର ଇଚ୍ଛା ଯାହା ଅଟେ ରେ ସୁତ, ସେହି ବର ମୋତେ ମାଗ ତ୍ୱରିତ। ଏମନ୍ତ ଶୁଣି ଶ୍ରୀକୃଷ୍ଣଙ୍କ ସୁତ, ସାଷ୍ଟାଙ୍ଗ ହୋଇ କଲା ପ୍ରଣିପାତ। ସୂର୍ଯ୍ୟଦେବଙ୍କୁ କରି ଦର୍ଶନ, କର ଯୋଡ଼ିଣ କଲା ନିବେଦନ। ମାତା ପିତାରେ ହେଲି ଅପରାଧୀ, ତେଣୁ ମୋତେ ଗ୍ରାସିଛି କୁଷ୍ଠ ବ୍ୟାଧି। ମୋର ସେହି ଦୋଷ ଦୂରିତ ହର, କୁଷ୍ଠ ବ୍ୟାଧିରୁ ମୋତେ ମୁକ୍ତ କର। ଆନ ବର ଲୋଡ଼ା ନାହିଁ ମୋ ହରି, କୁଷ୍ଠ ରୋଗ ଭଲ କର ଅକାରୀ। ଏମନ୍ତ ଶୁଣି ଦେବ ଦିବାକର, ଶାମ୍ବ ଅଙ୍ଗେ ବୁଲାଇ ଦେଲେ କର। କୁଷ୍ଠ ବ୍ୟାଧି ତାର ଭଲ ହୋଇଲା, ପୂର୍ବ ତେଜରୁ ବଳି ତେଜ ହେଲା। ଆରୋଗ୍ୟ ହୋଇଲା କୁମର ମଣି, ଶତ୍ରୁ ସତେ ଗୁଣେ ଦିଶିଲା ଠାଣି। ଶାମ୍ବକୁ ବର ଦେଇ ଛାୟାପତି, ଅନ୍ତର୍ଧ୍ୟାନ ହୋଇ ଗଲେ ଝଟତି। ରୋଗ ମୁକ୍ତ ହୋଇଣ ଶାମ୍ବ ବୀର, ହରଷେ ଚଳିଲା ଦ୍ୱାରକାପୁର। ମାତା ପିତାଙ୍କୁ କଲା ଦର୍ଶନ, ପାଏ ପଡ଼ି ଶୋଇଣ କଲା ମାନ୍ୟ। କୃଷ୍ଣ ଜମ୍ବୁବତୀ ପୁତ୍ରକୁ ଦେଖି, ଆନନ୍ଦ ହୋଇଣ ହେଲେ ସେ ସୁଖୀ। ଦ୍ୱାରକାପୁର ନର ନାରୀ ଯେତେ, ଧାଇଁଲେ ଦେଖିବା ପାଇଁ ଉସତେ। ଦ୍ୱାରକାପୁରେ ଲାଗିଲା ଉତ୍ସବ, ଦେବ ଦେବୀଙ୍କୁ ପୂଜା କଲେ ସର୍ବ। ଦୁଃଖୀ ଭୋଗୀଙ୍କି ଅନ୍ନ ବସ୍ତ୍ର ଦେଲେ, ସମସ୍ତେ ଶୁଭ ବାକ୍ୟ ଉଚ୍ଚାରିଲେ। ଶାମ୍ବ ଜନନୀ ସୂର୍ଯ୍ୟ ପୂଜା କଲେ, ସୂର୍ଯ୍ୟ ପ୍ରସାଦ ସବୁଙ୍କୁ ବାଣ୍ଟିଲେ। ପ୍ରସାଦ ପାଇ ଜନେ ଖୁସି ହେଲେ, ପୁରେ ପୁରେ ଆଦିତ୍ୟ ପୂଜା କଲେ। ସେଦିନୁ ଏ ଓଷା ହେଲା ପ୍ରଚାର, ସୂର୍ଯ୍ୟ ପୂଜା କଲେ ସାରା ସଂସାର। ଶୁଣ ସୁଜନେ ଏ ବ୍ରତର ବିଧି, ପୂର୍ବରୁ ଯାହା ସଞ୍ଚିଛନ୍ତି ବିଧି। ତାହା ସବୁ କହୁଅଛି ବୁଝାଇ, ଶୁଣ ସୁଚିତ୍ତେ ମନ କର୍ଣ୍ଣ ଦେଇ। ପୌଷ ଶୁକ୍ଳ ପକ୍ଷ ଦଶମୀ ଦିନ, ପବିତ୍ର ଜଳେ କରିବ ସ୍ନାନ। ଚଉରା ମୂଳ ଯତନେ ଲିପିବ, ନାନା ପ୍ରକାରେ ତହିଁ ଝୋଟି ଦେବ। କୁସୁମ ବଲ୍ଲରୀ ଉପରେ ଦୁବ, ଅରୁଆ ଚାଉଳ କରି ଏକ ଠାବ। ଗୁଆ ନଡ଼ିଆ କାକୁଡ଼ି କଦଳୀ, ମିଷ୍ଟ ଫଳ ମାନ ଆଣିବ ତୋଳି। କରିବ ନାନା ଭୋଗ ଦ୍ରବ୍ୟ ମାନ, ବୁଢ଼ା ଚକୁଳିଟି ଅଟେ ପ୍ରଧାନ। କ୍ଷୀରି ଖେଚୁଡ଼ି ମକର ଚାଉଳ, ଆଖୁ ଆଦି କରି କରିବ ଠୁଳ। ସୂର୍ଯ୍ୟୋଦୟରୁ 7 ଘଡ଼ି ମଧ୍ୟେ, ପୂଜା କର ମୋଟି କରିବ ଶ୍ରଦ୍ଧେ। ପୂର୍ଣ୍ଣ କୁମ୍ଭ ଯତନରେ ସ୍ଥାପିବ, ଧର୍ମ ଦେବତାଙ୍କୁ ପୂଜା କରିବ। ଚୌକି ବା ପିଢ଼ାରେ ଗୁଆ ସ୍ଥାପିବ, ସେହି ସୂର୍ଯ୍ୟଦେବ ବୋଲି ଭାବିବ। ଆନନ୍ଦ ମନେ ହୁଳହୁଳି ଦେବ, ଯଥା ବିଧିରେ ପୂଜା ବଢ଼ାଇବ। 7 ସୂତାରେ ବ୍ରତକୁ କରିବ, 7ଟି ଗଣ୍ଠି ଯତ୍ନେ ପକାଇବ। ଫୁଲ ଚାଉଳ ଦୁବ 7 ବଦରି ପତ୍ରେ ରଖିବ ଏକତ୍ର। ତାକୁ ଗୁଡ଼ାଇ ବ୍ରତରେ ବାନ୍ଧିବ,
ଧର୍ମ ସୁମରି ଗଳାରେ ପିନ୍ଧିବ, ଧୂପ ଦୀପ ଦେଇ ପୂଜା ବଢ଼ାଇ, ଧର୍ମକୁ ନମିବ ଦୁଃଖ ଜଣାଇ। ଆନନ୍ଦ ମନେ ହୁଳହୁଳି ଦେବ, ପ୍ରସାଦ ସମସ୍ତଙ୍କୁ ବାଣ୍ଟି ଦେବ। ଧର୍ମ ଦେବତାଙ୍କର ବ୍ରତ ଏହି, ଯାହା ମନାସିବ ସେ ଫଳ ପାଇ। ଦୁରାରୋଗ୍ୟ ରୋଗ ଯା ଦେହେ ଥିବ, ଏ ବ୍ରତ କଲେ ଭଲ ହୋଇଯିବ। ପାଞ୍ଜି ପଡ଼ିଛି ଦୋଷ ହେବ ଦୂର, ମିଳିବ ଦୀର୍ଘାୟୁ ଦିବ୍ୟ କୁମର। ଧନ ଜନ ଗୋପ ଲକ୍ଷ୍ମୀ ମିଳିବ, ସୁଖ ଶାନ୍ତିରେ ଗୃହଟି ଚଳିବ। ଅତି ଉତ୍ତମ ଏ ବ୍ରତ ଚରିତ, ଶୁଣିଲେ ଦୂର ହୋଇବ ଦୁରିତ। ଭକତି ଭାବରେ ପଢ଼ିବ ଯେହୁ, ଉତ୍ତମ ଗତିଟି ଲଭିବ ସେହୁ। ଧର୍ମଙ୍କ ପ୍ରସାଦେ ପୁରାଣ ମତେ, ଏ ବ୍ରତ ସଂକ୍ଷିପ୍ତେ ଲେଖିଲି ଗୀତେ। ଗଣକ କବିରାଜି ବୃତ୍ତି ମୋର, ଗ୍ରନ୍ଥ ଦେଖିବାକୁ ନ ମିଳେ ତର। ଗ୍ରହ ରାଜାଙ୍କର ସୁଦୟା ହେଲା, ଏ ବ୍ରତ ଲେଖାଟି ସମ୍ପୂର୍ଣ୍ଣ ହେଲା। ଧର୍ମ ଦେବତାଙ୍କୁ ହୃଦୟରେ ଧାଇ, ତାରେଶ୍ୱର ଚୌଧୁରୀ କହି। ସୂର୍ଯ୍ୟଙ୍କ ସ୍ତୁତି। ଜୟ ଜୟ ସୁର आहे ଜୟ ଅଂଶୁଧର, ଶ୍ରୀପାଦ ପଙ୍କଜେ ଦୀନ ଶରଣ ତୁମ୍ଭର। ଜୟ ଜୟ ଦୀନ ବନ୍ଧୁ ଜୟ ପ୍ରଭାକର, ଦୀନମଣି ଦୀନନାଥ ପାଦେ ନମସ୍କାର। ଆଦିତ୍ୟ ତେଜ ଭାବେ ନ ରହିବ ସ୍ଥିତି, ପ୍ରଳୟର କର୍ତ୍ତା ତୁମ୍ଭେ आहे ଅହପତି।